ଆଜ୍ଞା ନମସ୍କାର, ମୁସ୍କାନ ମେଲୋଡି ଘୁଷୁରା ମୁନା ପ୍ରେଜେନ୍ସରେ ଇ ଗୀତକେ ଲେଖିଛେ ଆଉ ଗାଇଛେ ମୁଇଁ ରାମ ମହାନ। ଇନେ ସଙ୍ଗୀତ ଦେଇଛନ୍ ପ୍ରବୀର ପୁରୋହିତ ଓ ବିଦେଶୀ ନନ୍ଦ, ଆଉ ଇନେ ବିଶେଷ ବିଶେଷ ସହଯୋଗ ମୋର ଭାଇ ଲକ୍ଷ୍ମଣ, ଆକାଶ ଲିଙ୍ଗ ଓ ସୋନପୁର ଜିଲ୍ଲାର ଗୌରବ ପାତ୍ର, ଅନ୍ତର୍ଯ୍ୟାମୀ ଜାଲ ଓ ଉମେଶ ଜାଲ। ଆଶା କରୁଛେ ଏ ଗୀତ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗ୍ବା। ସନ୍ତରା କାହିଁ ଯାଉଛୁ ଏକେଲା, ତୋର କଲିଅଟା ହଲା।
होता होला।